ସ୍ୱାମୀ ପାଇଁ ତା ସ୍ତ୍ରୀ କଣ କରିପାରେ? ବାକି ଏବେକା ଜେନେରେସନ ଭଲ ପାଇବାର ଲୟାଲିଟି ନାହିଁ। କାହିଁକି କହୁଛି, ବାକି ଆମେ 5-6 ଦିନ ଗଲା ପରେ, ମାସେ, 2 ମାସ, ବର୍ଷେ ଗଲା ପରେ ଜଣକୁ ଚେଞ୍ଜ କରିଦିଅନ୍ତି। ଆମେ ଲୟାଲିଟି ଭଲ ପାଇବା ନାହିଁ, ଲୟାଲ ଆମେ ହେଇପାରନ୍ତି। ଆଉ ବାକି କଥା ହଉଛି ଗୋଟେ ମଉସା ମାଉସୀଙ୍କର ଲଭ୍ ଷ୍ଟୋରି। ଶୁଣିକି ଯିବେ, ନିଶ୍ଚୟ ଶୁଣିକି ଯିବେ, ହେଲା। ଆଉ କଥା ହଉଛି କି ହଠାତ୍ କିନା ମଉସାଙ୍କ ଦିନ ଦେହ ଖରାପ ହେବାକୁ ଲାଗିଲା। ବାକି ଡକ୍ଟର କତିକି ହେଲେ ଡକ୍ଟର କହିଲା ଯେ କି ମେଡ଼ିସିନ ଖର୍ଚ୍ଚ 5, 10 ହଜାର, 15 ହଜାର ବି ଲାଗିପାରେ। ଆଉ ମଉସା ମାଉସୀ ସେଠି ଦୁଃଖରେ ପଳେଇ ଆସିଲେ, କାହିଁକି ନା ମଉସା ମାଉସୀଙ୍କ କତିରେ ଏତେ ପଇସାକୁ ସୁବିଧା ନଥିଲା। ଆଉ ମଉସା କହିଲା, "ପଇସା ସୁବିଧା ତ ନାହିଁ, ଆଉ କ'ଣ କରିବା? ମୋତେ ଏବେ ଯିବାକୁ ପଡ଼ିବ, କାହିଁକି ନା ପଇସା ପତ୍ର ନାହିଁ ଆଉ ଦେହ ତ ମୋର ଅଲରେଡ଼ି ଖରାପ ହେଇଗଲାଣି। ପଇସା ମୋ କତିରେ କୁଆଡ଼େ ଆସିବ?" ବାକି ସେଇ ଟାଇମ୍ର ଉପରବାଲା ଜଣେ ଥାଆନ୍ତି, ନିଶ୍ଚୟ ଜଣକୁ ନା ଜଣେ ସାହାଯ୍ୟ କରନ୍ତି। ଉପରବାଲା ଥିଲେ। ବାକି ଗୋଟେ ଅନ୍ୟ ଯେମିତି ଗାଁର କମେଣ୍ଟ୍ରି ହୁଏନି, ଆମ କମେଣ୍ଟ୍ରି ହେଲା ଯେ କି ଦୌଡ଼ିକି ଯେ ଫାଷ୍ଟ ହେବ, 20,000 ଟଙ୍କା। ଆଉ ମାଉସୀ କହିଲେ, "ମୁଁ ଦୌଡ଼ାର ଭାଗ ନେଇ।" ମଉସା କହିଲେ, "ତମେ କ'ଣ ଦୌଡ଼ି ପାରିବ?" କହିଲେ, "ତମ ପାଇଁ ମୁଁ କିଛି କରିପାରିବି। ମୁଁ ସାତ ଦରିଆ ସାତ ନଈ ଡେଇଁକି ମୁଁ ଆସିପାରିବି, ଦୌଡ଼ିପାରେ।" ମାଉସୀ ଦୌଡ଼ିଲେ, ଫାଷ୍ଟ ହେଲେ, 20,000 ଟଙ୍କା ଆଣିକି ମଉସାଙ୍କର ଚିକିତ୍ସା ହେଲା। ବାକି ମୁଁ ଏବେ କହୁଛି, ତମେ ଯାହା ଭଲ ପାଉଛ, କିଛି ନାହିଁ, ଭଲ ପାଅ, ଜୀବନ ସାରା ଭଲ ପାଅ, ଲୟାଲ ତା ପାଇଁ ରୁହ। ଆଉ ସବୁବେଳେ ଏ ଜୀବନ ରାସ୍ତାରେ ତା ସାଥିରେ ଚାଲ, ତା ଜଣଙ୍କ ଜଣଙ୍କ ସାହାଯ୍ୟ କର। ଆଉ ଜଣେ ଜଣଙ୍କ ସାଥିରେ ଚାଲିଲେ ଏ ଦୁନିଆର ତମେ ନିଶ୍ଚୟ ଆଗକୁ ଯିବ, ଲୟାଲ ଭଲ ପାଇ ହବ। ବାକି ଭିଡ଼ିଓଟା ଶୁଣିଛ କଣ ଜଣେଇବ ମତେ। ଦେଶବାସୀ, ଓଡ଼ିଶା ସେ ନିଶ୍ଚୟ ସେୟାର କରିବ। ରହିଲି, ଜୟ ଜଗନ୍ନାଥ। ହଁ, ଲୟାଲିଟି ରଖ। ହୁଁ।